ଆଫ୍ରିକା ସିରିଜ୍ ପାଇଁ ଭାରତ ଘୋଷଣା କଲା ଖତରନାକ ଦଳ। ଟିମରେ ଏଣ୍ଟ୍ରି ମାରିଲେ ଘାଇଲା ବାଘ। ଆଫ୍ରିକା ଦେଶକୁ ଆଫ୍ରିକାର ମାଟିରେ ଘୋଷାରି ଘୋଷାରି ଆଣି ଛେଚିବ ଟିମ୍ ଇଣ୍ଡିଆ। ଆଫ୍ରିକା ଗସ୍ତ ପାଇଁ ପୁଣିଥରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଅଧିନାୟକ ଦାୟିତ୍ୱ ରୂପେ ବିବେଚନା କରାଯାଇଛି। ଆସନ୍ତା ନଭେମ୍ବର 8 ତାରିଖରୁ ପ୍ରଥମ ଟି-20 ମ୍ୟାଚ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଟିମ୍ ଇଣ୍ଡିଆ ଟି-20 ସିରିଜ୍ ଖେଳିବା ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହି ଗସ୍ତରେ ଟିମ୍ ଇଣ୍ଡିଆ ଆଫ୍ରିକା ମାଟିରେ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହି ଟି-20 ସିରିଜ୍ ପାଇଁ ଭାରତର 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ତେବେ ଚାଲନ୍ତୁ ଜାଣିବା ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ସଞ୍ଜୁ ସାମସନ୍, ଅଭିଷେକ ଶର୍ମା, ରିଙ୍କୁ ସିଂ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା, ରମନଦୀପ ସିଂ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଆଭେଶ ଖାନ, ୟାଶ ଦୟାଲ ଏବଂ ବିଜୟ ବିଶକ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।